ପ୍ରଚଣ୍ଡ ରୁଦ୍ରତାପ ସତ୍ତ୍ୱେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ପ୍ରଥମ ଦିନରେ ହଜାର ହଜାର ସମର୍ଥକଙ୍କ ଗହଣରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବାଲିଗୁଡ଼ା ବିଧାନସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ। ସକାଳ 11ଟାରେ ସ୍ଥାନୀୟ ପେଟ୍ରୋଲ ପମ୍ପ ଆମ୍ବବଗିଚାଠାରୁ ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଦେଇ ବସ୍ଷ୍ଟାଣ୍ଡ ବଜାର ଦେଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସର ଉପଜିଲ୍ଲାପାଳ ରୀନା ପ୍ରଧାନଙ୍କ ନିକଟରେ ତିନି ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ କନ୍ଧମାଳ ଲୋକସଭା ପ୍ରାର୍ଥୀ ଅମିରଚାନ୍ଦ ନାୟକ, ପୂର୍ବତନ ଜିଲ୍ଲା ସଭାପତି ଅନାମ ନାୟକ, କୋଟଗଡ଼ ଜିଲ୍ଲା ପରିଷଦ ସଦସ୍ୟ ଜିରିମୟ ସୁନା ମାଝୀ, ବ୍ଲକ ଅଧ୍ୟକ୍ଷ ପିଙ୍କି କହଁର, ବରିଷ୍ଠ ନେତା ସୀତାରାମ ପଣ୍ଡା, ସୀମାଞ୍ଚଳ ଆଚାର୍ଯ୍ୟ, ରାମକୃଷ୍ଣ ପାଢ଼ୀ, ମନୋଜ ଆଚାର୍ଯ୍ୟ, ପ୍ରଫୁଲ୍ଲ ଦାସ, ହୀରା ସିଂ ମଣ୍ଡଳ, ଏନ୍ଏସି ସଭାପତି ସ୍ୱପ୍ନେଶ୍ୱର ସାହୁ, ବ୍ଲକ ସଭାପତି ଆଇବାର ନାୟକ, ସରୋଜ ବେହେରା ମାଝୀ, ଜିତେନ୍ଦ୍ର ଦିଗାଲ, ଗିରୀଶପରା ସେଠ, ଆକାଶ ପ୍ରଧାନ, ଜିଲ୍ଲା ଉପସଭାପତି ମାର୍ଥିନ ବଳିୟାର ସିଂ, ଯୁବ କଂଗ୍ରେସର ରୌମ୍ୟଜିତ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। 2024 ସାଧାରଣ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ରାଜ୍ୟରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 26ରୁ ମେ 3 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ମେ 4ରେ ଯାଞ୍ଚ, ମେ 6ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟସୀମା ରହିଛି। ମେ 20ରେ ଭୋଟ ଗ୍ରହଣ ହେବ। ପ୍ରାର୍ଥୀପତ୍ର ଦାଖଲ କଲୁ। ସମସ୍ତ ମୋ ନିର୍ବାଚନ ମଣ୍ଡଳର ସମସ୍ତ ଭାଇ ଭଉଣୀ ବି ଆସିଥିଲେ, ଭୋଟର୍ସ ଆସିଥିଲେ, କର୍ମୀ ଆସିଥିଲେ। ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ପ୍ରସେସନ୍ କରି ଆସିଲୁ। ଖୁସି ଲାଗିଲା ଯେ ଆଗାମୀ 2024ଟା ଆମେ କେଉଁ ଭାବରେ ମୁକାବିଲା କରିବୁ। ତେଣୁ ଆଜି ପ୍ରାର୍ଥୀପତ୍ର ଆମେ ନିଶ୍ଚିତ ଭାବରେ ଦାଖଲ କରିଛୁ। ଆପଣ କେମିତି ସମର୍ଥନ ଥିଲା ଆଉ ଆପଣ କେତେ ଗ୍ୟାଦରିଂ ଥିଲା ଆଉ କେମିତି ଉତ୍ସାହ ଭାବରେ ଆପଣଙ୍କୁ ସମର୍ଥନ ଦେଇ ଆପଣ ଆସି ପ୍ରାର୍ଥୀପତ୍ର ଦାଖଲ କଲେ? ଆପଣ ଦେଖୁଥିବେ, ସକାଳୁ ମୋ ନିର୍ବାଚନ ମଣ୍ଡଳର ସମସ୍ତ ଭୋଟର୍ସ ଭାଇ ଭଉଣୀମାନେ ଆସି ଶିବ ମନ୍ଦିର ପାଖରେ ପହଞ୍ଚିଥିଲେ। ସେଇଠୁ ଆମେ ପ୍ରସେସନ୍ ନେଇକିନା ଆମେ ପହଞ୍ଚିଥିଲୁ ସବ୍ କଲେକ୍ଟର ଅଫିସରେ ଆଉ ଏଇଠି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ। ଆପଣଙ୍କ ଆଶା ଅଛି ଯେ ଏଥର ଆପଣ ନିଶ୍ଚିତ ଭାବରେ ଆଶା ଅଛି, ଆମେ 2024ଟା କଂଗ୍ରେସର ବର୍ଷ ହେବ। ଏଇଟା ଆମର ଦୃଢ଼ ବିଶ୍ୱାସ ରହିଛି। ବାଲିଗୁଡ଼ାରୁ ରାମ ବଳରାମ ଦାସ, ରିଓ ନ୍ୟୁଜ୍।